कालन्दी कनकौज कलध्वजं काशीकौस्तुभं काशीकोकिलपूजितं कुवलया कौमदकी कुङ्कुमं कौमारी कलहंसो पूजितोरवाम् कैलास कमलापति फल कई सदगुरुबन्धुरे जगन्नाथ जय जगन्नाथ यूट्यूबर समस्त सत्ता कर्ता देखुवा भाई भौणी मानक मोर साधुवाद निवेदन ओ देखुवा मोर बंधु मानक साधुवाद निवेदन। आज आपण को ବାହନ ଯୋଗ ଓ ଧୁରନ୍ଧର ବା ଦକ୍ଷତା ଯୋଗ ବିଷୟରେ ଜାଣିବା। ଏହାର ପ୍ରମାଣ ହେଉଛି ଜନ୍ମଜାତକରେ ଯେଉଁ ଯୋଗ ଅଛି ତାହାକୁ କେମିତି ଆମେ ଜାଣିବା। ଲଗ୍ନ ସ୍ଥାନ, ଚନ୍ଦ୍ରସ୍ଥାନ ଓ ରବି ସ୍ଥାନ ଏମାନଙ୍କ ମଧ୍ୟରେ ଯେଉଁ ସ୍ଥାନ ବଳବାନ ହୁଏ ଏବଂ ଭାଗ୍ୟ ସ୍ଥାନ ବା ନବମ ଶୁଭଗ୍ରହ ପାପଗ୍ରହ ମାନଙ୍କ ସହିତ ସଂଯୋଗ ହୁଅନ୍ତି ନାହିଁ, ତାହେଲେ ବାହନ ଯୋଗ ପ୍ରାପ୍ତି ହୁଏ। ଏଥିରେ ଜାତ ବ୍ୟକ୍ତି ଗଜ ବାଜିବେ ଆଦି ବାହନ ଉପଯୋଗୀ ହୁଅନ୍ତି। ଧୁରନ୍ଧର ବା ଦକ୍ଷତା ଯୋଗ ହସ୍ତଗତ ଓ ବଳବାନ ଗ୍ରହମାନଙ୍କ ମାନେ ଚନ୍ଦ୍ର ଉଭୟ ପାର୍ଶ୍ୱରେ ଅବସ୍ଥାନ କରିଲେ ଧୁରନ୍ଧର ଯୋଗ ହୁଏ। ଏ ଯୋଗରେ ଜାତ ସ୍ୱୋପାର୍ଜିତ ଧନରେ ଧନବାନ ଓ ସକଳ କାର୍ଯ୍ୟରେ ଧୁରନ୍ଧର ହୁଅନ୍ତି। ନିଶ୍ଚିତ ଭାବରେ ଆପଣମାନେ ଜାଣିଲେ ଯୋଗ ବିଷୟରେ। ଯଦି ଆପଣମାନେ ମୋର ଭିଡ଼ିଓକୁ ଦେଖୁଥାନ୍ତି ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସାଙ୍ଗମାନଙ୍କ ଦ୍ୱାରା ସବସ୍କ୍ରାଇବ୍ କରି ସେୟାର ମଧ୍ୟ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।